ଓଡ଼ିଶାକୁ ପଙ୍ଗପାଳ ଭୟ କୋଟି କୋଟି ସଂଖ୍ୟାରେ ଉଡ଼ି ଆସିପାରନ୍ତି ପଙ୍ଗପାଳ ଖାଇଦେବେ ଫସଲ ଓ ସବୁଜ ଗଛ ଲତା ଏଣେ କୃଷି ବିଭାଗର ଆଡଭାଇଜରି ନେଇ ଉଠିଲା ପ୍ରଶ୍ନ ବିହାର ଓ ଓଡ଼ିଶାରେ ପ୍ରବେଶ କରିବେ ପଙ୍ଗପାଳ ଏନେଇ ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଫାଓ ଦେଇଛି ଚେତାବନୀ ଓଡ଼ିଶାରେ ଏମାନେ ପ୍ରବେଶ କରିବେ ବୋଲି ଆଶଙ୍କା ରହିଛି ବୋଲି ନିଜେ କୃଷି ମନ୍ତ୍ରୀ କହିଛନ୍ତି ଏଣେ ରାଜ୍ୟରେ ଏମାନଙ୍କର ମୁକାବିଲା କରିବା ପାଇଁ କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ପରାମର୍ଶ ଉପରେ ପ୍ରଶ୍ନ ଉଠାଇଛନ୍ତି କୃଷି ବିଶେଷଜ୍ଞ ନିମ୍ବ ତେଲ ଘଣ୍ଟା ତଥା ଡାକବାଜି ଯନ୍ତ୍ର ଦ୍ୱାରା ଘୋଡ଼ାଇଲେ ଏମାନେ ଏଣେ ତେଣେ ଚାଲିଯିବେ ଏହାର ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ପାଖରେ ରହିଛି ଅନେକ ରଣକୌଶଳ ଓଡ଼ିଶାକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି ଏ କୀଟଙ୍କ ଉତ୍ପତ୍ତି ଏବଂ କିପରି ଏମାନେ ଆସନ୍ତି ଟିକେ ନଜର ପକାନ୍ତୁ ପବନ ସହିତ ଏମାନେ ସହଜରେ ଆସନ୍ତି ଦକ୍ଷିଣ ପଶ୍ଚିମ ପବନ ବୋହିଥିବାରୁ ଏମାନେ ଓଡ଼ିଶା ଆସିପାରନ୍ତି ବାରମ୍ବାର ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏମାନଙ୍କ ଉତ୍ପତ୍ତି ବଢ଼ୁଛି ବର୍ଷା ଓ ଅଧିକ ବାୟୁ ଯୋଗୁଁ ମଧ୍ୟ ଏମାନଙ୍କ ଉତ୍ପତ୍ତି ବଢ଼ୁଛି ଏ କୀଟ ଅଧିକ ଥଣ୍ଡାରେ ରହିପାରନ୍ତି ନାହିଁ ଗରମକୁ ପସନ୍ଦ କରନ୍ତି ଏମାନେ ଦିନରେ ଆସି ସବୁଜ ପତ୍ର ଖାଇ ରାତିରେ ରୁହନ୍ତି ଓ ସକାଳେ ଅଣ୍ଡା ଦେଇ ଚାଲି ଯାଆନ୍ତି ଏମାନଙ୍କର ମୁକାବିଲା କରିବା ପାଇଁ ଭାରତ ସରକାର ବିଦେଶରୁ ସ୍ପ୍ରେ କିଣିଥିବା ବେଳେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅନ୍ୟପଟେ ଓଡ଼ିଶାକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ ଅନ୍ୟପଟେ ପଙ୍ଗପାଳଙ୍କ ଯୋଗୁଁ ବିମାନ ଉଡ଼ାଣରେ ବିପଦ ଅଛି ବୋଲି ଡିଜିସିଏ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି ଏଥିପ୍ରତି ସମସ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସତର୍କ କରିଛନ୍ତି ଡିଜିସିଏ ଜୁନ୍ ପରେ ଫାଓ ଏଥିପାଇଁ ଆକଳନ କରିଛି ତେଣୁ ଆମର ମନସୁନ୍ ଷ୍ଟାର୍ଟ ହେଇଯିବ ଯେତେବେଳେ ବର୍ଷା ଅଧିକ ହେବ ବର୍ଷା ଅଧିକ ହେଲେ ମାଟି ଓଦା ହେଲେ ସେମାନେ ଭଲ ପାଆନ୍ତି ତାକୁ ବ୍ରିଡ଼ିଂ କରନ୍ତି ତା ବଂଶ ବୃଦ୍ଧି କରନ୍ତି କେଉଁ ରାସ୍ତା ଆସନ୍ତି ଯେଉଁଠି ଥାଆନ୍ତି ତା'ର ଆଗକୁ ଯାଆନ୍ତି ଯେଉଁଠି ପବନ ଆସୁଥିବ ଯେହେତୁ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିନାହିଁ ପଶ୍ଚିମ ପବନ ଆସିଛି ତେଣୁ ଆମକୁ ଯାହାକି ଆଶା ଆକଳନ କରୁଛୁ ଯେ ଏଇ ପବନରେ ତାଙ୍କୁ ସୁହାଇବ ତାଙ୍କର ଆସିବା ପାଇଁ କାରଣ ତାଙ୍କର ଯେଉଁ ଜିଣାରେ ଆସନ୍ତି ପବନ ଦିଗରେ ଆସିଲେ ତାଙ୍କୁ କମ୍ ଏନର୍ଜି ଖର୍ଚ୍ଚ ହୁଏ ଆଉ ସହଜରେ ସେମାନେ ପବନରେ ଉଡ଼ି ଆସିପାରନ୍ତି ବାହାରୁ ଏକ୍ସପାର୍ଟ କରିବା ଉଚିତ ଲୋକଙ୍କୁ ଟ୍ରେନିଂ କରି ରେଡ଼ି କରିବା ଉଚିତ ଆଣ୍ଡ କ'ଣ ଯେ ଏକ୍ସପର୍ଟାଇଜ୍ ଏ ଚାରୋଟି ଜିନିଷ କଲେ ଉପଯୁକ୍ତ ଆମେ କହିପାରିବା ହେଲେ ପହରଦିନ କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ ଏକ ଅର୍ଜେଣ୍ଟ ମିଟିଂ କରିଛନ୍ତି ଅର୍ଡ଼ର ଦେଇଛନ୍ତି ଡ୍ରୋନ୍ ମଧ୍ୟ ଡ୍ରୋନ୍କୁ ମଧ୍ୟ ଅର୍ଡ଼ର ଦେଇଛନ୍ତି ଦୁଇଟା ସଂସ୍ଥାକୁ ଦେଇଛନ୍ତି ସମସ୍ତ ପ୍ରକାର ନେଉଛନ୍ତି ତେଣୁ ଆମ ଓଡ଼ିଶା ସରକାର ମଧ୍ୟ ସେହି ହିସାବରେ ପ୍ରିପେୟାର୍ଡନେସ୍ ପଡ଼ିବ ରାଜ୍ୟରେ ରବି ଫସଲ ଅମଳ ସରିଥିବା ବେଳେ ଆରମ୍ଭ ହେବ ଖରିଫ ଅମ୍ଫାନ ବାତ୍ୟାରେ ପଚିଥିବା ଧାନ ମୁଗ ନଷ୍ଟ ହୋଇଥିବା ବେଳେ ଏବେ ପଙ୍ଗପାଳଙ୍କୁ ନେଇ ଚିନ୍ତାରେ ଚାଷୀ ପଙ୍ଗପାଳ ଆସିଲେ ଯେଉଁଭଳି ଭାବରେ କ୍ଷତି ସାଧନ ହେବ ବା ବ୍ୟାପକ ମାତ୍ରାରେ କ୍ଷତି ହେବ ବା ଖରିଫ ଫସଲ ପାଇଁ ଯେଉଁ ଆଶା ଚାଷୀ ରଖୁଛି ତାହା ମଧ୍ୟ ଅନିଶ୍ଚିତତା ଭଳିଆ ଅବସ୍ଥାକୁ ଯାଉଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରଶାସନ ଉପଯୁକ୍ତ ସମୟରେ ଉପଯୁକ୍ତ ବ୍ୟବସ୍ଥା ନ କରିବାରୁ ଆଜି ପର୍ଯ୍ୟନ୍ତ ଚାଷୀ ତଳିତଳନ୍ତ ହେବାର ଲାଗିଛି ତେଣୁ ଆମର ଦାବି ଯେ ପଙ୍ଗପାଳ ଆସିବା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଦୂରଦୃଷ୍ଟି ସହିତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉ ଏବଂ ପଦକ୍ଷେପର ସ୍ପଷ୍ଟୀକରଣ ମଧ୍ୟ ରଖାଯାଉ ପଙ୍ଗପାଳଙ୍କ ମୁକାବିଲା ପାଇଁ ଓଡ଼ିଶା ପାଖେ ଅନୁଭବ ନଥିବା ବେଳେ ଏବେ ଏହାର ସାମ୍ନା ରାଜ୍ୟ କେମିତି କରିବ ତାହା ଉପରେ ରହିବ ନଜର ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ଡଟ୍ ଇନ୍